ସେ ନାରୀ ନୁହନ୍ତି ସତ, କିନ୍ତୁ ତାଙ୍କ ଛାତିରେ ଛାତିଏ ଯାଏଁ ଭରି ରହିଛି ନାରୀ ସୁଲଭ ଗୁଣ। ଦୁନିଆ ତାଙ୍କୁ କିନ୍ନର ଓ ତୃତୀୟ ଲିଙ୍ଗ ପରିଚୟ ଦେଇ ଅବହେଳା କରିଚାଲିଥିବା ବେଳେ ସେ କିନ୍ତୁ ଲାଗିଛନ୍ତି ସମାଜ ବିକାଶ କାମରେ। ବିଶେଷ କରି ଛୋଟ ପିଲାଙ୍କ ପ୍ରତି ତାଙ୍କର ଭଲ ପାଇବା ନୟାପଲ୍ଲୀ ଗଣପତି ବସ୍ତିର ବାସିନ୍ଦା ମେନକା କିନ୍ନରଙ୍କୁ ଭିନ୍ନ ଏକ ମା ଭାବେ ପରିଚିତି ଦେଇଛି। ଏଣେତେଣେ ଲକ୍ଷ୍ୟହୀନ ଭାବେ ଘୁରି ବୁଲୁଥିବା ବସ୍ତିର ପିଲାଙ୍କୁ ଲକ୍ଷ୍ୟ ଚିହ୍ନାନ୍ତି ମେନକା, ନିଜ ଘରକୁ ଡାକି ଆଣି ପଢ଼ାନ୍ତି ପାଠ। ମେନକାଙ୍କ ଘରେ ଏବେ ଘର ଭର୍ତ୍ତି ପିଲା, ପିଲାମାନେ ମଧ୍ୟ ତାଙ୍କୁ ଆଦରି ଗଲେଣି। ଏଠାକାର ପିଲାଙ୍କ ଶିକ୍ଷା ପାଇଁ ସରକାର କିଛି କରୁନଥିବା ବେଳେ ମେନକା ପିଲାଙ୍କୁ ଦୈନିକ ପଢ଼ାଉଥିବା କହିଛନ୍ତି ଜଣେ ଅଭିଭାବକ। ଜଣେ ଛାତ୍ରୀ କହନ୍ତି, ମେନକା ମମି ଆମକୁ ବହୁତ ସ୍ନେହ କରନ୍ତି, ପଢ଼ା ସମୟରେ ବୁଲିଲେ ମନା କରନ୍ତି, ସ୍କୁଲରୁ ଫେରିଲେ ଦୈନିକ 2 ଘଣ୍ଟା ପଢ଼ାନ୍ତି। 4ଟା ବେଳେ ଆସିଲେ ଛୁଆଣେ ଯେଉଁ ବୁଲୁଛନ୍ତି, 4ଟା ବେଳେ ଟିକେ ପଢ଼ାପଢ଼ି କରୁଛନ୍ତି, 5ଟା 6ଟା ପର୍ଯ୍ୟନ୍ତ ଛୁଆ ଏଇଠି ବସିକି ନିରବରେ ବସିକି ପଢ଼ାପଢ଼ି କରିଥାଉଛନ୍ତି। ଆଉ ଏଇଠି ତ କିଛି ଗଭର୍ଣ୍ଣମେଣ୍ଟ ବି ବୁଝୁନି, ବସ୍ତି ହେଇକିରି ହରି 10 ବର୍ଷ 12 ବର୍ଷ ହେଲାଣି, କିଛି ବି ବୁଝୁନି। ସେ ଯେଉଁ ଛୁଆଣେ ହେଲେ ବେଶୀ କଷ୍ଟରେ ବୁଲାବୁଲି କରୁଛନ୍ତି, ଖରାରେ ବୁଲୁଛନ୍ତି, କୁଆଡ଼େ ଯାଉଛନ୍ତି, ଏଇ ଯେଉଁ ବୁଲୁଛନ୍ତି ଛୁଆଣେ ତାଙ୍କୁ ଆଣିକିରି ପଢ଼ାପଢ଼ି କଲେ ଭଲ ଲାଗୁଛି ଟିକେ, ଆଉ ଶିଖିବେ ପରେ ବୋଲି ଏଇ ପରିବର୍ତ୍ତନ ଛୁଆ ହେବେ। ଆଜିକାଲି ତ ଦୁନିଆ ପାଠ ନ ପଢ଼ିଲି ନାହିଁ, ପରିବର୍ତ୍ତନ ଟିକେ ହେବେ ପରେ ବୋଲି ପଢ଼ାଉଛନ୍ତି ଆଣିକିରି। ଆଉ ମେନକା ମମି ଆମତି ଯେବେ ବି କରୁଛନ୍ତି ନା, ଆଉ ବାହାରେ ବୁଲିବନି, କିଛି କରିବନି, ଆଉ ଆସିକି ମୋ ପାଖରେ 4ଟା ହେଲେ ପଢ଼ିବ। ଆମେ ବୁଲିବା ପାଇଁ ଚାହୁଁନୁ କି ମେନକା ମମି ବୁଲିଲେ ବି ବୁଲନି କହୁଛନ୍ତି, ଆଉ ତାଙ୍କେ କେମିତି ଲାଗୁଛି ପାଠ ପଢ଼ିଲେ ବଢ଼ିଆ ଲାଗୁଛି। ଚାଲିଛି ପଣକିଆ ଅଭ୍ୟାସ, ଜଣେ ଆବୃତ୍ତି କଲେ ପାଳି ଧରୁଛନ୍ତି ପିଲେ। ପିଲାଙ୍କ ନିକଟରେ ବସି ମେନକା ମା ଭଳି ଚିହ୍ନାଇ ଦେଉଛନ୍ତି ଅକ୍ଷର, ବତାଇ ଦେଉଛନ୍ତି ଅଙ୍କ। ପିଲାଙ୍କ କଳରବରେ ବସ୍ତିର ଛୋଟ ଏହି ଘରେ ସୃଷ୍ଟି କରିଛି ଶିକ୍ଷାନୁଷ୍ଠାନର ଭ୍ରମ। କାନ୍ଥରେ ସଚେତନତାର ବାର୍ତ୍ତା, ସାଙ୍ଗକୁ ଟଙ୍ଗା ଯାଇଛି ପ୍ରଶସ୍ତି ପତ୍ର, ଏହିସବୁ ସମ୍ମାନ ପାଇଥିବା ମେନକା କିନ୍ତୁ ବସ୍ତି ବାସିନ୍ଦାଙ୍କ ଜୀବନ ସଂଘର୍ଷରେ ଟିକିଏ ଶାନ୍ତି ଓ ଶୀତଳତା ଦେବାକୁ ନେଇଛନ୍ତି ଏଭଳି ପଦକ୍ଷେପ। ମେନକା କହନ୍ତି, ଏଠି ପ୍ରାୟ ବାପା ମା ଶ୍ରମିକ, ପିଲାଙ୍କୁ ଛାଡ଼ି କାମକୁ ଯିବାକୁ ବାଧ୍ୟ ହୁଅନ୍ତି, ପିଲାମାନେ ଏଣେତେଣେ ବୁଲନ୍ତି, ଏଭଳି ଦୃଶ୍ୟ ମୋତେ ଆନ୍ଦୋଳିତ କରିବା ପରେ ନେଇଛି ସେମାନଙ୍କୁ ପଢ଼ାଇବାର ଦାୟିତ୍ୱ, ପିଲାମାନେ ମୋଠାରୁ ଶିଖିଲେ ଅନ୍ୟମାନଙ୍କୁ ଶିଖାଇବେ। ମୋ ସାହିର ପିଲାମାନେ ବାହାରକୁ ଯାଉଛନ୍ତି, ଯେ ବାପା ମାଆ ଶ୍ରମିକ ସେମାନେ ବାହାରେ କାମ କରିବାକୁ ଯାଆନ୍ତି, ପିଲାମାନଙ୍କୁ ଛାଡ଼ି ଯାଆନ୍ତି, ତେଣୁକରି ସେମାନଙ୍କୁ ଏପଟ ସେପଟେ ନ ବୁଲିବା ମୁଁ ଦେଖିଛି ବହୁ ଜାଗାରେ। ଜରି ଫରି ଗୋଟିବାର ବିଭିନ୍ନ ପ୍ରକାର ହଇରାଣ ହରକତ ହୁଅନ୍ତି, କାହାର ହାତ ଗୋଡ଼ କଟିଗଲାଣି, କିଏ କୁଆଡ଼େ ପଳେଇଲାଣି, ହଜିଲାଣି, ତେଣୁକରି ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ହୁଏ, ତେଣୁକରି ସେ ସମସ୍ୟାକୁ ମୋ ପାଖରେ ଆସି ପହଞ୍ଚେ। ତେଣୁକରି ମୁଁ ମନସ୍ଥ କଲି ଯେ ପିଲାମାନଙ୍କୁ କିଛି ସମୟ ସେମାନେ ଯେଉଁ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ତ ସେହି ସମୟଟା ମୁଁ ତାଙ୍କୁ ବସିକି ଟିକେ କେୟାର ଟେକ୍ ଅପ୍ ନେଲେ ଟିକେ ଭଲ ହେବ, ଆଉ ବହୁତ ଶିକ୍ଷା ସହିତ ବସିବେ, ଏତିକି ସମୟ ମୋ ସହିତ ରହିବେ, ସେ ଶିଖିଲେ ଟିକେ ଦୁନିଆକୁ ଶିଖେଇବେ, ତେଣୁକରି ସେଇ ଜିନିଷଟାକୁ ମୁଁ ଚାହେଁ ଯେ ମୋ ସାହିର ଯେଉଁ ପିଲାମାନେ ଅଛନ୍ତି ଶିକ୍ଷା ହୁଅନ୍ତୁ, ଶିକ୍ଷା ବିନା ଦୁନିଆରେ କିଛି ହେଇପାରିବନି। ସମସ୍ତଙ୍କର ଅଧିକାର ଥିବା ଶିକ୍ଷା ବସ୍ତିରେ ବାଟବଣା ହୋଇଯାଇଛି, ଏହାକୁ ବ୍ୟକ୍ତିଗତ ଶ୍ରଦ୍ଧା, ଶ୍ରମ ଓ ସାଧନ ଦେଇ ସଜାଡ଼ିବାର ଦାୟିତ୍ୱ ନେଇ ଉଦାହରଣ ପାଲଟିଛନ୍ତି ମେନକା କିନ୍ନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହିତ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।